ଆଜ୍ଞା ବିଦେଶରେ ରହିଲେ କେତେ କଷ୍ଟ ଦେଖନ୍ତୁ। ନିଜେ ହାତରେ ରୋଷେଇ କରିବା ଖାଇବାକୁ ହେଉଛି ବଡ଼ କଷ୍ଟ। ଓ ବଡ଼ କଷ୍ଟ ମାନେ କୁହନ୍ତୁ। ପୁରୁଷ ପୁଅ କୁହନ୍ତି ସବୁ ସୁଖ, ପୁରୁଷ ପୁଅ ଭାରି କଷ୍ଟ। ମାଇକିନା ଝିଅ ହେଇଥାନ୍ତି କିନ୍ତୁ ଖଟ ପଲଙ୍କରେ ଶୋଇଥାନ୍ତି। ଶୁଣା ଇଏ ଭଗବାନ ଦେଖ ଦେଖ ଅଣ୍ଡିରା ପୁଅକୁ ଏତେ ଦୁଃଖ। ମୁଁ ଟିକେ ଶିଳା ମାଛ ଆଣିଥିଲି ଆଜ୍ଞା। ଶିଳା ମାଛ ରାନ୍ଧିବା ପାଇଁ ଆଣିଥିଲି। ଦେଖୁନା ଶିଳା ମାଛ, ସମୁଦ୍ର ଶିଳା, ତାକୁ ଟିକେ ଆଜି ଫ୍ରାଏ କରିବି। ଯାହା ହଉ ସଣ୍ଡେ ଅଛି ଖାଇବି। ଆଉ ଏଇ ଟମାଟୋ ପକେଇଲି, ଟମାଟୋ ପକେଇଲି ଆଉ ଟିକେ ଗ୍ୟାସ୍କୁ ଟିକେ ସ୍ଲୋ କରିଦେଲି ଆଜ୍ଞା। ଆଉ କରିଦେଇକି ବର୍ତ୍ତମାନ ଟମାଟୋକୁ ବର୍ତ୍ତମାନ ମେଲ୍ଟ କରୁଛି। ମେଲ୍ଟ କରି ମୋ ପ୍ରୋସେସ୍ରେ ଆଜ୍ଞା ରୋଷେଇ। ଆମର ଯେଉଁ ସ୍ତ୍ରୀ ସବୁ ଏ ରୋଷେଇ ଆମେ ଗଲେ କହିବେ ରୋଷେଇ କର, ଆମେ ବସିକି ଦେଖିବୁ। ତୁମକୁ ପସନ୍ଦ ହେବନି। ଆମେ ତ ବିଦେଶରୁ ଖଟି ଖଟି ଘରକୁ ଯିବୁ, ହେଲେ ଆମେ ଫେର ରୋଷେଇ କରି ଖାଇବୁ କାହିଁକିନା ତାଙ୍କ ହାତ ଟେଷ୍ଟ ଆମକୁ ଭଲ ଲାଗୁଛି। ହଉ ଆଜ୍ଞା ଏଇଟା କରିଦେଇ ବର୍ତ୍ତମାନ ପିଆଜ ପକେଇଲି, ପିଆଜ ପକେଇ